मंदिर बाहर रखले ना कहीं गोड़ भी मार न थाते मंदिर बाहर रखिଥିଲେ କେହି ଗୋଡ଼ ମାରି ନଥାନ୍ତେ। ତମର ଏଇ ଚିକୁଟିଆ କାମକୁ ଖୁସି ବୋଲି କହୁଛୁ, ଲାଜ ଲାଗୁନି ତତେ? तुमको लाज मारती 101 देला रे କାଇଁ ତମକୁ ଲାଜ ଲାଗିଲା? ଟଙ୍କା କର ମୁନ ହବନି, 101 ନେଇକି ପଳେଇଲା। ହାତ ଧରିଲାନି ତାର। के जाने केमती 35 को 35 टका मिलला କାହିଁକି ନା ସେଥିରେ 3 ଆଉ 5 ଅଛି। हैं ନୁହେଁ ମୁଁ ତୁମକୁ ଭଲ ପାଏ। I love you. अच्छा